ହାଲକା ଟିକେ ପାଣି ମିଶାଇକି। ଓହ ପୁରା ବଢ଼ିଆ ବାସ୍ନା ହେଲାଣି। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଙ୍ଗ। ମୁଁ ପ୍ରିୟଙ୍କା, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି, ଯେଉଁଟା ଶୁଣିଲେ ଆପଣଙ୍କ ପାଟିରୁ ବି ଲାଳ ବୋହିବ। ପଖାଳ ଭାତ, ତା'ର ଗୋଟେ କମ୍ବୋ ଟେଷ୍ଟ କରନ୍ତୁ, ତା ଭିତରେ କ'ଣ ଥିବ। ପଖାଳ ଭାତ, ମାଛ ଭଜା, ଚୁଙ୍ଗୁଡ଼ି ଭଜା, ଚୁନା ମାଛ ଭଜା, ଆଳୁ ଭର୍ତ୍ତା, ବଡ଼ି ଚୁରା। ଚାଲନ୍ତୁ ଯିବା ଦେଖିବା କମ୍ବୋରେ କ'ଣ କ'ଣ ଅଛି ଆଉ କେମିତି ପ୍ରିପାରେସନ୍ ହେବ। ସବୁଥିରେ ଆମେ ହଳଦୀ ପକେଇଦେବା, ହେଲା ଏବେ ଚୁଙ୍ଗୁଡ଼ିରେ ପଡ଼ିଲା, ମିରିକାଳିରେ ବି ପଡ଼ିଲା, ଲୁଣ ପଡ଼ିଲା, ଲଙ୍କା ରସୁଣ ପକାଇକି ଭାଜିବା। ହେଇଯାଇଛି ରେଡ଼ି। ତାପରେ ଏପଟେ ଦେଖନ୍ତୁ ଆମର ମିରିକାଳି ମାଛ, ତାର ଗୋଳାଗୋଳି ହେଇଗଲା। ଆଉ ଏପଟେ ଦେଖନ୍ତୁ ଆମର ଚୁଙ୍ଗୁଡ଼ି ବି ରେଡ଼ି, ପୁରା ଗୋଳାଗୋଳି, ହଳଦୀ ଲୁଣ ଗୋଳା ହେଇଯାଇଛି ସବୁ। ଏବେ ଆମେ ଭଜା କରିବା ଷ୍ଟାର୍ଟ କରିବା। ଚୁନା ମାଛ ବସେ, ଏବେ ଆମେ ଚିଙ୍ଗୁଡ଼ି ପାଇଁ ପ୍ରିପାରେସନ୍ ଏପଟେ କରିବା। ଚିଙ୍ଗୁଡ଼ିକୁ ଟିକେ ଘୋଡ଼େଇ ଦେବା, ମାଛ ଭଜା ହେଇଥିବ, ତାକୁ ପୁଣି ଭଜା ହେଲା ଟାଇମ୍ରେ ଖାଇବୁନି, ତାହେଲେ ସେଇ କି ମାଛ ଭଜା ନା କ'ଣ କହୁଛନ୍ତି? ମୋତେ ଜଣେ ଭାଇ କମେଣ୍ଟ କରିଥିଲେ, ତମେ କ'ଣ ରୋଷେଇ ହେଲା ବେଳକୁ ଖାଇଦେଉଛ? ଭାଇ, ମୋ ଚ୍ୟାନେଲ୍ ନାଁଟା ପୁରା ଖାଦ୍ୟ ଲୋଭି। ମୁଁ ସତରେ ଖାଦ୍ୟ ଲୋଭି ବୋଲି ଦେଇଛି ଚ୍ୟାନେଲ୍ ନାଁଟା ଖାଦ୍ୟ ଲୋଭି ନା ମିଛରେ ଦେଇଛି?
ଟେଷ୍ଟି ପଖାଳ ଖାଇ ଯାହା ଲାଗିବ ମୁଁ ଆଉ କହିପାରୁନି, କିଛି ଖାଇଲା ବେଳକୁ କହିବି। ଛଅ ଭଜା ଏବେ ରେଡି। ଚିଙ୍ଗୁଡ଼ି ଭଜା ସବୁ ରେଡି, ଏବେ ପଖାଳ ପାଇଁ ପ୍ରିପାରେସନ କରିବା। ମୋର ପୁରା ମେନ୍ ଡିସ୍ଟା ହେଉଛି ଆମର ଏଠି ଚୁଙ୍ଗୁଡ଼ି ମାଛ ଦଳାଦଳି। ରସୁଣ କିଛି ପଡ଼ିଲା, କଞ୍ଚା ଲଙ୍କା, ହାଲକା ଟିକେ ପାଣି ମିଶେଇକି ପୁରା ବଢ଼ିଆ ବାସ୍ନା ହେଲାଣି। ଏବେ ଆମର ପୁରା ରେଡି ହେଇଯାଇଛି ଦହି ପଖାଳ, ଚୁନା ମାଛ ଭଜା, ସୋରିଷ ମସଲା ଦେଇକି ମାଛ ଭଜା। ଏଇଟା ହେଉଛି ମିରିକାଳି ମାଛ, ଆଉ ଏଇଟା ହେଉଛି ସବୁଠୁ ବେଷ୍ଟ ହେଉଛି ଚୁଙ୍ଗୁଡ଼ି ଛେଚା। ତା'ର ଯେଉଁ ବାସ୍ନା ଆସୁଛି ବହୁତ ଟେଷ୍ଟି ବାସ୍ନା ହେଉଛି, ଆମେ ଏବେ ଖାଇବା। ଚାଲ ଦହି ପଖାଳ ଦେଖନ୍ତୁ, ଲଙ୍କା କେଡ଼େ କେଡ଼େ ହେଇଛି, ଏତେ ବଡ଼ ବଡ଼ ଲଙ୍କା। ମାଛ ଭଜା, ଚୁନା ମାଛ ଭଜା, ଚୁଙ୍ଗୁଡ଼ି ଛେଚା। ଚୁଙ୍ଗୁଡ଼ିଟା ଛେଚା ଆଣୁ ତ ଦଳାଦଳି, ଆଉ ଏଇ ଆଳୁ ଭର୍ତ୍ତା, ଆଉ ପିଆଜ, ଲଙ୍କା, ଲୁଣ ଟିକେ ସାଇଡ଼୍ଟା ନେବା। ଚିଲି ଜାଗାଟା ଟିକେ ଛୋଟ ହେଇଯାଇଛି, ଖାଇବା ଷ୍ଟାର୍ଟ କରିବା। ସୁପର ଟେଷ୍ଟି, ଏଠି ଚୁଙ୍ଗୁଡ଼ି ମାଛ, ଛୋଟ ଚୁଙ୍ଗୁଡ଼ି ମାଛର ବାସ୍ନା କିଛି ଅଲଗା ଥାଏ। ବଡ଼ ଚୁଙ୍ଗୁଡ଼ି ଠିକ୍ ଅଛି, ଝୋଳ ଫଳ ପାଇଁ ଠିକ୍ ଅଛି, ବଟ୍ ଚୁଙ୍ଗୁଡ଼ି ଭଜା ଯଦି ଖାଇବାର ଥିବ ଛୋଟ ଚୁଙ୍ଗୁଡ଼ି।
ଏଥର କିନ୍ତୁ ଯେଉଁ ରସୁଣଟା ତଳା ହେଇଛି ସଲିଡ୍ ଲାଗୁଛି। ଆଶା କରୁଛି ମୋ ଭିଡ଼ିଓଟା ସମସ୍ତଙ୍କୁ ବହୁତ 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 ଭଲ ଲାଗିଥିବ। ଯଦି ଭଲ ଲାଗିଛି ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ସୋ ମଚ୍। ବାଏ ବାଏ, ଟେକ୍ କେୟାର।